ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଆମେ କଢ଼ାଇ ପନିର। ସେଥିପାଇଁ ଆଗେ ପ୍ରଥମେ ଗୋଟେ ମସଲା ପ୍ରସ୍ତୁତ କରିବା। ପାଣିରେ କାଜୁ, ଟମାଟୋ ଆଉ ପିଆଜକୁ ଆମେ ସିଝେଇ ନେବା। ଏହାକୁ ଆମେ ଭାଜିକି ବି ନେଇପାରିବେ। ଏହା ସାଙ୍ଗରେ ଅଦା ରସୁଣ ବି ଆପଣ ଭାଜିକି ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ୟାକୁ ସିଝେଇକି ଗ୍ରାଇଣ୍ଡିଙ୍ଗ କରିଛି। କଢ଼ାରେ କିଛି ତେଲ ନେବା। ପ୍ରଥମେ ଆମେ ପନିରକୁ ହାଲକା କି ଭାଜି ଆଣିବା। ତାପରେ ସେଇ ତେଲରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ବି ହାଲକା ଭାଜି ଆଣିବା। ତାପରେ ସେଇ ତେଲରେ ଦେବା ଆମେ ଗୋଟା ଗରମ ମସଲା, ତେଜପତ୍ର, ଶୁଖିଲା ଲଙ୍କା ଆଉ ଅଳ୍ପ ଅଦା ରସୁଣର ବଟା। ତାକୁ ଭଲ ଭାବରେ ନାଡ଼ିବା। ସେଥିରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଦେଲେ ଆଉ ଅଦାଟା ଉଡ଼ିବନି, ଛିଟକିବନି। ତାପରେ ସେଇଟା ହେଲା, ଅଦା ରସୁଣ ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ସେଥିରେ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ଦେବା ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ପନିର ମସଲା। ତାକୁ ପୁଣି ସେ ଯେ ଗ୍ରାଇଣ୍ଡିଙ୍ଗ କରିଥିବା ଗ୍ରାଇଣ୍ଡିଙ୍ଗ ଗିନାରେ ତାକୁ ଧୋଇକି ଟିକେ ପାଣି ଦେଇଦେଇକି ତାକୁ ଭଲ ଭାବରେ ମସଲାକୁ କଷିବା। ମସଲାରୁ ତେଲ ଛାଡ଼ିଲେ ଆମେ ଭାଜିକି ରଖିଥିବା ପନିର ଆଉ କ୍ୟାପ୍ସିକମ୍, ପିଆଜକୁ ସେଥିରେ ପକାଇଦେବା। ତାକୁ ଟେଷ୍ଟ ଅନୁସାରେ ଲୁଣ ଦେବା। ମୁଁ ଲୁଣ ମସଲାରେ ଦେବା ପାଇଁ ଭୁଲି ଯାଇଥିଲି, ମୁଁ ପରେ ପକାଇଲି। ଲୁଣ ଦେବା। ତାପରେ ତାକୁ ଭଲ ଭାବରେ 2-3 ମିନିଟ୍ କଷିବା। ତାପରେ ସେଥିରେ ପୁଣି କିଛି ପାଣି ଦେବା। ଆପଣ ଯେତିକ ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ଆଉ ଉପରେ ପକାଇଦେବା ଆମେ କିଛି କଟା ଧନିଆ ପତ୍ର। ତାକୁ 2 ମିନିଟ୍ ଫୁଟିବାକୁ ଛାଡ଼ିବା। ପ୍ରସ୍ତୁତ ହୋଇଯିବ କଢ଼ାଇ ପନିର। ଜୟ ଜଗନ୍ନାଥ।